ମୋ କଥା ଟିକେ ଶୁଣୁ ଯା କଟକର ଦହିବରା ଦେବି ଆଉ ଶୁଣ ମୋ କଥା ଟିକେ ଶୁଣ ମୁଁ ବୁଝେଇକି ଗଲି ନା ନାହିଁ ଗଲି ଗେଟ୍ ପାଖରେ ହେଇଥିଲି ନା ନାହିଁ ହେଲି ସିଟୁ ମତେ ହିଟ୍ ଗଲୁ ଆଇଲି ନା ଗୋଇଠା ପକେଇ କାହିଁକି ମତେ ଏମିତି ହଉଛି କହିଲି ମୋ କଥା ଟିକେ ବୁଝ ନା ଆଉ ଜମା ମାରିବିନି ଟୋଟାଲ ମାରିବିନି ଫାଇନାଲ ମାରିବିନି ହାତ ଭଲ ମାରିଛି କେବେ ମେଡିକାଲ ନେଇଛି ବ୍ୟସ୍ତ ହେଲେ ଛୋଟବେଳେ ମୋ ମମି ମତେ ଭାରି ସ୍ନେହ ଆଦରରେ ବଢେଇଛି ବିଶ୍ୱାସ କର ଆଜି ପର୍ଯ୍ୟନ୍ତ ମୋ ଦେହକି ଟିପୁ ବି ଟିକେ ଦେଇନି ସେଇଥିପାଇଁ ପୁରା ଲଗାମ ଛଡ଼ା ଘୋଡ଼ା ପାଲଟି ଯାଇଛି ପ୍ଲିଜ ଭାଇ ଆଜିଠାରୁ ମତେ କେବେ ଲଗାମ ଦେଇ ରଖିବା ପାଇଁ ଚେଷ୍ଟା କରିବେନି ଆଉ ଯଦି ବା କେବେ ଲଗାମ ଦେଇ ରଖିବା ପାଇଁ ଚେଷ୍ଟା କର ତାହେଲେ ମୁଁ କଣ କରିବି କହିଲା ସିଧା ପେଟ ଡାଲି ନିଆଁ ଲଗାଇଦେବି I think you better understand.